हेलो किए ମୁଁ ପା କୁନାଲ ଏତେ ଜାଣିକି ତୁ ରୋଲ କରୁଛୁ। ओ तमे कॉल करबनी बोली कहिथिल परा पुणी कॉल कर। ହଁ କହିଥିଲି ଯେ ହେଲେ କାହାକୁ ଗୋଟେ ପଠେଇ ପାରିଲି ତ ସେଇଥିପାଇଁ ପୁଣି ଫୋନ कली ଆଉ। ଚାଲୁନୁ ଆଜି କୁଆଡେ ବୁଲିବାକୁ ଯିବା। काई मोर कौन किछि काम न ହଉ ଥାଉ ମୁଁ ଆଉ ଗୋଟେ କାହାକୁ ନେଇଯିବି ଆଉ। गोटे मिनिट फाटिला इच्छा तो अच्छी केते रंग देखौଛୁ। ହଉ ଶୁଣ ଆଜି ସନ୍ଧ୍ୟାରେ ଟିକେ ପାର୍କ ଆଡକୁ ଯିବା ହେଲା। कि आश्चर्य कथा मु काई को पार्क फार्क को जीवी मोर एंगेजमेंट हे सरची एक कथा जानी कि भी तमे मते पार्क एंगेजमेंट तो खाली ହେଇଛି କୋ ବାହାଘର ହେଇଛି କେତେ ରଙ୍ଗିନୀ ହଉଛୁ। ହଉ ଶୁଣ ଶୁଣ ପାର୍କ ଯିବା। राजी ଯାହା କରୁଛୁ କର ତମ ଘରେ ଗୋଟେ ଅଛି ଯୋଉ ଚଣ୍ଡୀ ତାକୁ କିଛି କହିବୁନି ହେଲା। ଏସବୁ ଯାହା ହଉଛି କିଛି ଠିକ ହଉନି।